ନୂଆ କିଛି କରିବାର ଇଚ୍ଛା ଓ କଠିନ ପରିଶ୍ରମ ନିଶ୍ଚିନ୍ତ ସଫଳତା ଦେଇଥାଏ, ଯାହାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଆଜିମାବାଦରେ ରହୁଥିବା ଝୁନୁମଣି। ଅଭାବ ଅନଟନ ଭିତରେ ବେଶ କଷ୍ଟରେ ଚଳୁଥିଲା ପରିବାର। ସ୍ୱାମୀଙ୍କର ଛୋଟିଆ ସୌଦା ଦୋକାନଟିଏ, ଯାହା କିଛି ରୋଜଗାର ହେଉଥିଲା, ଦୁଃଖ କଷ୍ଟରେ ପରିବାର ଚଳୁଥିଲା। ଆଉ ଏଭଳି ପରିସ୍ଥିତିରେ ନିଜ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଝୁନୁମଣି। ପ୍ରଥମେ କିଛି ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ମାସକୁ ମାତ୍ର 50 ଟଙ୍କା ଲେଖାଏଁ ଆଦାୟ କରି ବ୍ୟାଙ୍କରେ ସଞ୍ଚୟ କଲେ। କିଛିଦିନ ପରେ ବ୍ୟାଙ୍କରୁ 10,000 ଟଙ୍କା ଋଣ ନେଇ ସ୍ୱାମୀଙ୍କ ଦୋକାନ ଆଗକୁ ବଢ଼ାଇଲେ। କଲେଜ ଛକରେ ତାଙ୍କ ଦୋକାନ ଥିବାରୁ କଲେଜ ପିଲାଙ୍କ ଖାଇବା ସମସ୍ୟା କଥା ଜାଣିପାରି ପିଲାଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା ଆରମ୍ଭ କଲେ। ପାଠ ପଢ଼ୁଥିବା ପିଲାଙ୍କୁ କମ୍ ଦରରେ ଖାଇବା ଯୋଗାଇ ଏବେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ଝୁନୁମଣି। ମାତ୍ର 25 ଟଙ୍କାରେ ଦ୍ୱିପହରର ଖାଇବା ଓ 15 ଟଙ୍କାରେ ରାତି ଖାଇବା ଯୋଗାଉଛନ୍ତି ଝୁନୁ। 10-15 ଜଣ ପିଲାଙ୍କୁ ରୋଷେଇ କରିକି ଦେଉଥିଲି, ନିଜେ ରୋଷେଇ କରିକି ଦେଉଥିଲି। ତା'ପରେ ଯେତେବେଳେ ପିଲା ଧୀରେ ଧୀରେ ଖାଇଲେ, ତାଙ୍କ ସାଙ୍ଗସାଥି ସବୁ ଜାଣିଲେ, ତେଣୁ ଅର୍ଡ଼ର ଆସିଲା। ଆଉ ତେଣୁ ମୁଁ ଏବେ 50-60 ମିଲ୍ ଆସୁଛି। ଆଉ ଏବେ ଏକୁଟିଆ ପାରୁନି, ତେଣୁ 2 ମହିଳାଙ୍କୁ ରଖିଛି, 2 ମହିଳାଙ୍କୁ, ସେମାନେ ବି ରୋଷେଇ କରୁଛନ୍ତି। ମୁଁ ସବୁ ମାର୍କେଟିଂ କରିକି ଆଣିକି ଦିଏ, ମାଛ ମାଂସ ପରିବା ଗ୍ରୋସରୀ ସବୁ ତାଙ୍କୁ ଯୋଗାଏ। ଫାର୍ଷ୍ଟ ତ କଲେଜକୁ ପଢ଼ିବାରେ ମାନେ ଆସିବା ଯେତେବେଳେ ସାର୍ ମେନ୍ ଥାଏ ଯେ ଘର ଭଳିଆ ଖାଇବା ମାନେ ଟେନସନ୍ ଥାଏ ଘର ଭଳିଆ ଖାଇବା ପାଇବାନି ବୋଲି। ବଟ୍ MASରେ ଆଣ୍ଟି ଆମର ବହୁତ ଭଲ, ଏଣ୍ଡ ଖାଇବା ବି ପୁରା ଘର ଭଳିଆ ହିଁ ମିଳୁଛି। ଦିନରେ ହଉ କିନା ରାତିରେ ହଉ, ଭଲ ଖାଇବା ମିଳୁଛି। କ୍ୱାଣ୍ଟିଟି ବି ବହୁତ ଅଧିକ, ମାନେ 2 ସଫିସିଏଣ୍ଟ ଗୋଟେ ମିଲ୍ ଖାଇପାରିବ, ଭଲ କ୍ୱାଣ୍ଟିଟି ଦେଉଛନ୍ତି ଆଣ୍ଟି। ଏହି କାମ ପାଇଁ ଝୁନୁମଣି ନିଜେ ସ୍କୁଟିରେ ବଜାର ଯାଇ ପରିବା କିଣିବା ସହ ରୋଷେଇ ମଧ୍ୟ କରନ୍ତି। ଅଳ୍ପ ଦାମ୍‌ରେ ଘରୋଇ ଖାଇବା ମିଳୁଥିବାରୁ ଧୀରେ ଧୀରେ ତାଙ୍କ ଖାଇବା ଜିନିଷର ଚାହିଦା ବଢ଼ିଲା। ଆଉ 2 ମହିଳାଙ୍କୁ ଏହି କାମରେ ସାମିଲ କଲେ। ପ୍ରଥମରୁ ମାତ୍ର 15 ଜଣଙ୍କୁ ଖାଇବା ଦେଉଥିଲେ, ଏବେ ଦୈନିକ 70-80 ମିଲ୍ ଅର୍ଡର ଆସୁଛି। ନିଜେ 20-30 ହଜାର ଟଙ୍କା ରୋଜଗାର କରିବା ସହିତ ଅନ୍ୟ 2 ମହିଳାଙ୍କୁ 7-8 ହଜାର ଟଙ୍କାର ରୋଜଗାର ଦେଉଛନ୍ତି ଝୁନୁ। ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେବାରେ ତାଙ୍କୁ ବେଶ୍ ଖୁସି ମିଳୁଥିବା କହନ୍ତି ସେ। ମେସ୍ କଲା ପାଖରୁ 2 ସଞ୍ଚୟ କରିପାରୁଛେ, ପରିବାର ବି ଚଳିପାରୁଛୁ। ଆଉ ଆମେ ସକାଳେ 8 ଆସିକି 11:30 ଯାଉ, ଏବେ ସକାଳେ ସ୍କୁଲ ଅଛି ତ ସେଥିପାଇଁ ଆମେ 10:30 ଆସୁଛୁ। 3-3.5 ଘଣ୍ଟା ହଁ ଆମେ ସବୁ ଆଣ୍ଟିଙ୍କ ତତ୍ତ୍ୱାବଧାନରେ ଆମେ ସବୁ କରି ଆଉ ତେଲ ଭାଇ ଦୋକାନ ବି କଲେ, ଇଏ ଟିକେ କଲେ, ଯେତେବେଳେ ଦରକାର ପଡ଼େ ଏଠିକି ଆସି କାମ ବି କରେ। ଏଇଭଳିଆ ଯିଏ ଯାହା କାମ ହଁ କାମ ରୋଜଗାର କରୁଛନ୍ତି, ଆମେ ନିଜେ ନିଜେ ରୋଜଗାର କରୁଛୁ। ରୋଷେଇ କାମ ସହ ଝୁନୁମଣି ତାଙ୍କ ସ୍ୱାମୀଙ୍କୁ ଦୋକାନ କାମରେ ବି ସହଯୋଗ କରନ୍ତି। ଝୁନୁମଣିଙ୍କ ଏଭଳି କାମ ଏବେ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛି। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ପାଇଁ ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଗର୍ବ ତାଙ୍କ ପାଇଁ ମୁଁ ବହୁତ ଅନୁଭବ କରେ, ଆଉ ମୋତେ ସବୁ କାମରେ ସାହାଯ୍ୟ କରନ୍ତି। ଆଉ ଛୁଆମାନଙ୍କୁ ଖାଇବା ପିଇବା ମାର୍କେଟିଂ ଆଉ ଦୋକାନ କରିକି ସେ ବହୁତ ଉଦ୍ୟୋଗୀ ଅଛନ୍ତି ବର୍ତ୍ତମାନ। ଜଣେ ସାଧାରଣ ଗୃହିଣୀ କିଭଳି ଉଦ୍ୟୋଗୀ ମହିଳା ହୋଇପାରନ୍ତି, ରୋଜଗାର କରି ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ପାଲଟନ୍ତି, ତାହା ଝୁନୁମଣିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।